ଘରେ ଆଜି ମୁଁ ଭାତ ତରକାରୀ ବନେଇଥିଲି ବୋଲି ମୋ ପିଲାମାନେ କହିଲେ କି ଆମେ ୟାକୁ ଖାଇପାରିବୁନି, ଆମ ପାଇଁ ତୁ ଫ୍ରାଏଡ଼୍ ରାଇସ୍ ବନା। ତରତରରେ ଯାହା ବି ମୋ ପାଖରେ ପରିବା ଥିଲା ସବୁ କାଟି କୁଟିକିରି ମୁଁ ରେଡ଼ି କରୁଛି ଫ୍ରାଏଡ଼୍ ରାଇସ୍ ବନେଇବା ଲାଗି। ଆଉ ଭାବିଲି ଆପଣଙ୍କ ପାଖକୁ ଭିଡ଼ିଓଟି ସେୟାର କରିବି। ପରିବାରେ ମୋର ରହିଯାଇଛି ଗାଜର, ଆଳୁ, ବିନ୍ସ, ମଟର, ସୁଇଟ୍ କର୍ନ ଆଉ ସୋୟାବିନ୍ କି କିଛି ମୁଁ ପାଣିରେ ଭିଜେଇକି ରଖିଛି, ଟମାଟୋ ଆଉ ପିଆଜ। ଏସବୁକୁ ନେଇ ମୁଁ ବନାଉଛି ଫ୍ରାଏଡ଼୍ ରାଇସ୍। ପ୍ରଥମେ କଡ଼େଇ ବସେଇକି ତେଲଟା ମୋର ତାତିଗଲାଣି, ପିଆଜଟା ମୁଁ ପକେଇ ଦେଇକି ଭାଜି ଦେଉଛି। ପିଆଜଟା ହାଲକା ଭାଜି ହେଇ ଆସିଲାଣି, ଏହି ସମୟରେ ମୁଁ ପକେଇ ଦେଉଛି ସୋୟାବିନ୍। ସୋୟାବିନ୍ଟା ହାଲକା ଭାଜି ହେଇଗଲେ ଆମର ଭଲ ଲାଗିବ ଖାଇବା ପାଇଁ। କେଉଁମାନେ ଏମିତି ତରତରରେ ପିଲାମାନଙ୍କୁ ବନେଇକିରି ସବୁ ଖାଇବାକୁ ଦିଅନ୍ତି ପିଲାମାନଙ୍କ ଡିମାଣ୍ଡରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ଆଜି ବହୁତ ଜଲ୍ଦିରେ ଥିଲି, କାହିଁକିନା ସମୟ ଆସି 12:30 ବାଜିଲାଣି। ଆଉ ଯାହା ବି ପରିବା ଏଇ ସମୟରେ ମୁଁ ପକେଇ ଦେଉଛି। ସୋୟାବିନ୍ ହାଲକା ମୋର ଭାଜି ହେଇଗଲାଣି, ସବୁତିକ ପରିବା ମୁଁ ପକେଇ ଦେଉଛି। ରେସିପି ବନେଇବାରୁ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତେ ଜଲ୍ଦି ଅଛି। ଗୋଟେ ଟମାଟୋ ମୁଁ ପକେଇ ଦେଉଛି, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇ ଆମେ ଘୋଡ଼େଇ ଘୋଡ଼େଇକି ଭାଜିବା। ଆଉ ମୁଁ ପକେଇ ଦେଉଛି ତାପରେ ସୁଇଟ୍ କର୍ନ। ଘୋଡ଼େଇ ଘୋଡ଼େଇ ଭାଜିଲେ ପରିବା ସିଝିଯିବ ଆଉ ହାଲକା ଟିକେ ଭାଜି ହେଇଯିବ, ତା'ର ଟେଷ୍ଟ ଭଲ ଆସିବ। ପିଲାମାନେ କହିଛନ୍ତି ଯେତେବେଳେ ବନେଇବାକୁ ତ ପଡ଼ିବ ନିଶ୍ଚିନ୍ତ। କହିବାକୁ ଗଲେ ଏକ ପ୍ରକାର ଇଏ ହେଲ୍ଦି ଖାଇବା, ଆରାମରେ ପିଲାମାନେ ଭାତ ସହିତ ପରିବା ବି ଖାଇ ଦେଉଛନ୍ତି। ଏମିତି ବନେଇକିରି ପିଲାମାନଙ୍କ ଟିଫିନ୍ ବକ୍ସରେ ଆପଣମାନେ ଦେଇପାରିବେ, ପିଲାମାନେ ଖୁସିରେ ଖୁସିରେ ଖାଇଦେବେ। ପରିବା ବି ଆ ଭିତରେ ମୋର ହାଲକା ସିଝିଗଲାଣି। ମୁଁ ଏଠି ପକେଇ ଦେଉଛି ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲା ତ ଆରାମରେ ମିଳିଯିବ, 5 ଟଙ୍କିଆ ପ୍ୟାକେଟ୍ ଆମର ମିଳୁଛି ଦୋକାନରେ। ଆଉ ଏଇଟା ମୋର ଉଷୁନା ଭାତ ଅଛି, ଆଉ ପୁରା ଗରମ ଅଛି ଭାତ। ଏଇ ସମୟରେ ଭାତଟାକୁ ମୁଁ ପକେଇ ଦେଉଛି। ଉଷୁନା ଭାତ ହେଉ କି ଅରୁଆ ଭାତ ହେଉ, ଏମିତି ଢେର ସାରା ପରିବାକୁ ନେଇକିରି ବନେଇଦେବେ, ପିଲାମାନେ ବଢ଼ିଆ ସେ ଖାଇଦେବେ। ଆଉ ମ୍ୟାଗି ମସଲା ପଡ଼ିଲେ ତ ତା'ର ଟେଷ୍ଟ ଦୁଇଗୁଣ ହେଇଯିବ। ମୁଁ ଏଠି ପକେଇ ଦେଉଛି ଧନିଆ ପତ୍ର। ମୋର ରେଡ଼ି ହେଇଗଲାଣି ଫ୍ରାଏଡ଼୍ ରାଇସ୍। କେଉଁମାନେ ଏମିତି ଜଲ୍ଦିରେ ଜଲ୍ଦିରେ ପିଲାମାନଙ୍କୁ ହେଲ୍ଦି ଖାଇବା କରିକିରି ବନେଇକି ଦିଅନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିପରି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର।